ହାଏ ସାଙ୍ଗମାନେ, ତ ମୁଁ ଆସିଗଲି ମୋର ଗୋଟେ ଛୋଟ ମିନି ବ୍ଲଗ୍ରେ। ବସି ବସି ଭାବିଲି କ'ଣ କରିବି ଆଜି। ମନକୁ ଆସିଲା, ଚାଲ ଆଜି ଗୋଟେ ନୂଆ ଧରଣ ପିଠା କରିବି। ହଠାତ୍ କିନା ନଜର ବୁଲଉ ବୁଲଉ ପଡ଼ିଲା ଖଡ଼ା ପତ୍ର ଉପରେ। ଭାବିଲି, ଏଇ ଖଡ଼ା ପତ୍ର ତ ଏତେ ବଡ଼ ବଡ଼ ଅଛି, ତ ଆଜିର ରେସିପିଟା ୟା ଉପରେ ବନାଯାଉ। ତ ଗଲି ଫାଷ୍ଟ ତାକୁ କେଉଁଥିରେ ବନେଇବି ଭାବିଲି, ଅରୁଆ ଚାଉଳରେ ଭାବିଲି। ଅରୁଆ ଚାଉଳକୁ ଆଣିଲି, ତାକୁ କଂସାରେ ରଖିଲି, ହାତରେ ଦୁଇ ତିନି ଥର ତାକୁ ଭଲସେ ଚକୁଡ଼ି ଚୁକୁଡ଼ାଇକି ଭଲସେ ଧୋଇ ଧୁଆ ଦେଲି। ଧୋଇ ଦେଇକି ତାକୁ ଘଣ୍ଟେ କନ୍ତର ଭେଦେଇ ଦେବେ। ମୋର କିଛି କାମ ନଥିଲା, ସେଥିପାଇଁ 2 ଘଣ୍ଟା କନ୍ତର ଭେଦେଇ ଦେଲି। ଭେଦେଇ ସାରିଲା ପରେ ପାଣି ଆଣି ତାକୁ ପତରକୁ ହାତରେ ଗୋଟି ଗୋଟିକି ତାକୁ ଭଲସେ ସଫା କରିଦେଲି, କାଳେ କ'ଣ ପୋକ ଫୋକ ଲାଗିଥିବ। ତାକୁ ସଫା ସଫା କରିସାରିକି ଗୋଟି ଗୋଟି କରିକି ସାଇଜ୍ କିନା ରଖିଦେଲି। ଏବେ ଯିବା ଚାଲ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ। ଏବେ ଗଲି ଗ୍ରାଇଣ୍ଡିଙ୍ଗରେ, ଅରୁଆ ଚାଉଳ ରଖିଲି। ଅରୁଆ ଚାଉଳ ରଖିସାରିଲା ପରେ ଲଙ୍କା ଦୁଇଟା ପକେଇଲି, ତାପରେ ରସୁଣ ଦୁଇଟା ପକେଇଲି, ପିଆଜ ଟିକେ ପକେଇଲି, ଜିରା ଦୁଇଟା ପକେଇଲି, ହଳଦୀ ଗୁଣ୍ଡ ଟିକେ ପକେଇଲି, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଲି, ଲଙ୍କାଗୁଣ୍ଡ ଟିକେ ପକେଇକି ପୁରା ପେଷ୍ଟ କରିଦେଲି। ପେଷ୍ଟ କରିସାରିଲା ପରେ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଜଲ୍ଦି ଜଲ୍ଦି ଖାଇବାକୁ ମନ ହେଲା, ତେଣୁ କରିକି ତାୱାକୁ ବସେଇଦେଲି। ତାୱା ବସେଇକି ଟିକେ ତେଲ ପକେଇଲି, ଏପଟ ସେପଟ ଟିକେ କରିଦେଲି। ଏପଟ ସେପଟ କରିସାରିଲା ପରେ ତିନି ଚାରିଟି ପତ୍ର ଆଣିକି ପିଠଉରେ ଗୋଳେଇକି ତାୱାରେ ରଖିଲି। ଗୋଟେକୁ ହେଇଯିବ ଜାଗା, ପୁଣି ଆଉ ଗୋଟେକୁ ଭାବିଲି କରିଦିଏ। ଆଉ ଗୋଟେକୁ କରିଦେଲି, ତା ସହିତ ଆଉ ଗୋଟେ ବି ପିଠଉରେ ଗୋଳେଇକି ପକେଇଦେଲି। କ'ଣ ଲାଗୁଛି, କେଉଁ ଭଳିଆ ହେଇଥିବ? ମୁଁ ବନେଇଛି, ମୋତେ ତ ଭଲ ଲାଗିବ, ମୁଁ ଜାଣିଛି। ଯାହା ବି ବନେଇଥିବ, ମାନେ ମୁଁ କରିଛି ମାନେ ଭଲ ହେଇଥିବ। ଆପଣ ଦେଖନ୍ତୁ, ୱାଓ, କି ସୁନ୍ଦର ହେଇଛି! ଏତେ ବଢ଼ିଆ ଦେଖାଯାଉଛି, ମାନେ ମୋତେ ଲାଗୁଛି ବଢ଼ିଆ ହେଇଥିବ। ମୁଁ ତ ଖାଇବି ନା, ଆଉ କ'ଣ ଅଛି? ଏଥର ତ ପିଠା ହେଇଗଲା, ଚାଲ ଏଥର ପେଟ ଶାନ୍ତି କରିବା। କେମିତି ଲାଗିଲା? Bye bye.